ପିଙ୍କ କଲର୍ ଡ୍ରେସ୍ ସାଙ୍ଗକୁ ମୁଣ୍ଡରେ ଟୋପି, ପିଙ୍କ ଅଟୋକୁ ଚଲାଇବା ପାଇଁ ପ୍ରସ୍ତୁତ ମହିଳା। ସୁନ୍ଦରଗଡ଼ ଜିଲ୍ଲାପାଳ ଭିନିଶ ଭରଦ୍ୱାଜ ଏବଂ ସ୍ମାର୍ଟ ସିଟି ସିଇଓ ମୁନିଷା ବାନାର୍ଜୀ ପତାକା ଦେଖାଇ ଶୁଭାରମ୍ଭ କରିବା ପରେ ଆରମ୍ଭ ହୋଇଥିଲା ରାଉରକେଲାରେ ପିଙ୍କ ଅଟୋ ସେବା। ବ୍ୟାଟେରୀ ଚାଳିତ ଏହି ପିଙ୍କ ଅଟୋକୁ ମହିଳାମାନେ ଚଲାଇବେ ଏବଂ ବସିବେ। ତେବେ ମହିଳା ଯାତ୍ରୀ ନଥିଲେ ଅଟୋରେ ପୁରୁଷ ମଧ୍ୟ ବସିପାରିବେ। ପ୍ରଥମ ପର୍ଯ୍ୟାୟରେ 21 ଜଣ ହିତାଧିକାରୀଙ୍କୁ ଏହି ଅଟୋ ପ୍ରଦାନ କରାଯାଇଛି। ମହିଳାମାନେ ବସିଲେ ଆମେ ଚେଷ୍ଟା କରିବୁ କି ହଜବେଣ୍ଡ ୱାଇଫ୍ ବସନ୍ତୁ କମ୍ ସେ କମ୍। ଯଦି ବି ହଜବେଣ୍ଡ ୱାଇଫ୍ ନ ବସିଲେ ତାହେଲେ ଆମେ ପୁରୁଷମାନଙ୍କୁ ବସେଇବୁ, କିନ୍ତୁ ସତର୍କର ସହ କେମିତି ଗାଡ଼ି କେମିତି ଚଲେଇବ, ରୋଡ଼ରେ କେମିତି ସତର୍କର ସହ ଯିବ ଆସିବ, ତାପରେ ପୁଣି କେମିତି ଆମେ ତାକୁ ଟର୍ଣ୍ଣିଂ ନେଇକିନା କରିବୁ ସବୁ ଶିଖିଛନ୍ତି। ଅଟୋ କିଣିବା ପାଇଁ SBI ପକ୍ଷରୁ ଋଣ ଯୋଗାଇ ଦିଆଯାଇଛି। ଋଣ ଯୋଗାଣରେ 4% ରିହାତି ଥିବାବେଳେ ଅଟୋ ଯୋଗାଇବାରେ ସରକାର 25% ସବସିଡ଼ ଦେଇଛନ୍ତି। ଏହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ନାଇଁ, ଆମେ ସବୁ ଚେଷ୍ଟା କରିଛୁ, ସମସ୍ତ ଯେଉଁ ବି ଲେଡ଼ିଜ୍ ଅପରେଟ୍ କରୁଛନ୍ତି ତାଙ୍କୁ ଭଲରେ ଟ୍ରେନିଂ ଦିଆହେଇଛି, ତାଙ୍କୁ ମୋଟିଭେଟ୍ ବି କରାହେଇଛି। ଆଉ ଇଏ ଯେଉଁ ଆମ ସ୍କିମ୍ ଅଛି ଏଥିରେ କିଏ ବି ପାସେଞ୍ଜର ଆସିପାରିବେ, ଖାଲି ଅପରେଟ୍ ଲେଡ଼ିଜ୍ କରିବେ, ସେଥିପାଇଁ ସେଥିରେ କିଛି ଅସୁବିଧା ହେବା କଥା ନୁହଁ। ଆଉ ଆମର ପୁରା ପ୍ରଶାସନର ସପୋର୍ଟ ଅଛି। 4-ସିଟର ଅଟୋ ଅଛି, ତ ଥରେ ଏକା ସାଙ୍ଗେ 4 ଲେଡ଼ି ନା ଆସିଲେ ତାଙ୍କୁ ୱେଟ୍ କରିବା, ଦେ ହାଭ୍ ଟୁ ୱେଟ୍ କି ଯେତେବେଳେ 4 ଲେଡ଼ିଜ୍ ଆସିବ। ଆମ ପିଙ୍କ ଅଟୋର ଡ୍ରାଇଭର ଲେଡ଼ି ଅଛନ୍ତି, ପାସେଞ୍ଜର କିଏ ବି ହେଇପାରେ, ସେଇ ଡ୍ରାଇଭରର ଡିସ୍କ୍ରିପ୍ସନ୍ ସେ କାହାକୁ ନେଇକି ଯିବେ, ବଟ୍ ଜେଣ୍ଟସ୍ ଲେଡ଼ିଜ୍ ଦୁଇଜଣ ହିଁ ପାସେଞ୍ଜର ହେଇପାରେ, ଆମେ କେବଳ ଲେଡ଼ିଜ୍ ମାନେ ଚଲାଇବେ। ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ଗଠନକୁ 1 ବର୍ଷ ପୂର୍ତ୍ତି ଅବସରରେ ଆଜିଠାରୁ ଏହି ପିଙ୍କ ଅଟୋ ସେବା ଆରମ୍ଭ ହୋଇଛି। ଏହାସହ ସରକାରୀ ଡାକ୍ତରଖାନା ପରିସରରେ ଏକ ୱାଟର ATMର ମଧ୍ୟ ଉଦ୍ଘାଟନ କରାଯାଇଥିଲା।